ସାଙ୍ଗମାନେ, ଆଜି ଆମର ପନ୍ତି ଭୋଗ ହେବ, ଠାକୁର ଭୋଗ ଖାଇବେ। ସେଥିପାଇଁ ଆମର ଆଜି ସବୁ ଭାଜା ଭାଜି ଚାଲିଛି। ଆଉ ମୁଁ ଇଆଡ଼େ ଚୁଡ଼ାକୁ କରିଦେଉଛି ଆଉ ଚଣା ଭଜା ହେଇଛି। କେତେ ସାରା ହେବ, ଆମ ବୋଉ ସବୁ କରିବା ଆଉ ମୁଁ ମଧ୍ୟ ହେଲ୍ପ କରି ଆଉ ଶିଖିବି। ଦେଖନ୍ତୁ ଆମର କ'ଣ କ'ଣ ହେଉଛି। ବୋଉ ପ୍ରଥମେ ଚଣା, ଚୁଡ଼ା ଆଉ ରାଶିକୁ ଗହଣାରେ ଭାଜି ଦେଇଥିଲେ। ତାପରେ ସେ ପାଗ ବସେଇଥିଲେ। ଆଉ ପାଗ ସେ କେମିତି କ'ଣ ଦେଖୁଥିଲେ, ମୁଁ ତ ଜାଣିପାରୁନି। ଆଉ ପାଗ ଦେଖିକି ତାପରେ ସେ ମୁଆଁ ଫାଷ୍ଟ କରିଦେଇଥିଲେ, ଯେଉଁ ଚୁଡ଼ା ଆଉ ଚଣାରେ ଖଜା ବନେଇ ଦେଇଥିଲେ ଆଉ ଗୋଲ ଗୋଲ କରିଦେଉଥିଲୁ। ଯାହା ହଉ, ଫାଇନାଲି ଖଜାଟି ଆମର ଭଲରେ ହେଇଗଲା। ବୋଉର ମୋର କରିଦେଲୁ। ତାପରେ ଯେଉଁ ରାଶିର ପାଗଟା କରିଥିଲୁ, ଫାଷ୍ଟ ଥର ହେଇନଥିଲା, ତାପରେ ପୁଣି କଲାରୁ ହେଇଥିଲା। ତ ହେଇସାରିଲା ପରେ ଦେଖନ୍ତୁ, ଆମର ଖଜା ହେଇଗଲା ଫାଷ୍ଟ। ତାପରେ ଖଜା ହେଇସାରିଲା ପରେ ଆମେ ମୁଆଁ କରିଥିଲୁ ଆଉ ମୁଆଁ ବି ହେଇଯାଇଥିଲା। ତ ବୋଉ ପାଗ ବହୁତ ଭଲ ଜାଣନ୍ତି। ସବୁ ଫାଇନାଲି ରେଡ଼ି ହେଇସାରିଲା ପରେ ବୋଉ ଆମର ସଜେଇ ଦେଉଥିଲେ କି କେଉଁଠି କ'ଣ ରଖିବୁ, ସବୁ ଦେଖିନେ, ମୁଁ ଗଲା ପରେ ତୁ ରଖିବୁ। କ'ଣ କହିବି ଆଉ ତାଙ୍କ କଥା। ତାପରେ ଯେତେବେଳେ ସନ୍ଧ୍ୟାରେ ଠାକୁର ଆସିଥିଲେ, ମୁଁ ସବୁ ଭୋଗ ବାଢ଼ି ଦେଇଥିଲୁ। ଆଉ ଆମ ଠାକୁରଙ୍କୁ ଦେଖନ୍ତୁ, ଠାକୁର ଭୋଗ ଖାଇକି ପଳେଇଥିଲେ। ଆଉ ବର୍ଷକୁ ଥରେ ହିଁ ଏ ପୂଜା ହୁଏ। ତାପରେ ଆମେ ସବୁ ଭୋଗ ସାରି ଦେଇଥିଲୁ। ରହୁଛି ସାଙ୍ଗମାନେ, ବାଏ ବାଏ। ପୁଣି ଦେଖା ହେବା ନେକ୍ସଟ ଭ୍ଲଗ୍ରେ।